ନମସ୍କାର, ଶୁଭ ସନ୍ଧ୍ୟା। ଡିଫିସ୍ ଟ୍ରେନିଂ ତରଫରୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା, ଆମେ ଆଜି ଡିଫିସ୍ ଟ୍ରେନିଂରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ଡିଫିସ୍ ଟ୍ରେନିଂରେ କେମିତି ପଢ଼ା ହେଉଛି ଆଉ ତାଙ୍କର କ'ଣ ଶିଖୁଛନ୍ତି, କେମିତି ଟ୍ରେନିଂ ନେଉଛନ୍ତି, ତା ବିଷୟରେ ଜାଣିବା। ନମସ୍କାର। ନମସ୍କାର ସାର୍। ଡିଫିସ୍ ଟ୍ରେନିଂ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ ପ୍ରଥମେ। ମୋ ନାଁ ସାର୍ ମୋତିଲାଲ ମହାରଣା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ବ୍ଲକ ମଦନପୁର ଗ୍ରାମରୁ ଆସିଥିଲି। ଆପଣ କେତେ ଦିନ ହେଲା ଡିଫିସ୍ ଟ୍ରେନିଂରେ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଉଛନ୍ତି? ସାର୍, ମୁଁ ତ ଅଢ଼େଇ ଅଢ଼େଇ ମାସ ହେଇଗଲା ଡିଫିକ୍ ଟ୍ରେନିଂରେ ଟ୍ରେନିଂ ନେଉଛି। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଘରେ ଥିଲି, ମୁଁ ଏସି ଲାଇନ୍ରେ ଆସିବା ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା। ଏମିତି ବସି ବସି ଦିନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି ତ ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲା। ତ ମୁଁ ଭାବିଲି କି ମୁଁ ଯାଇ କରିବି କରିବିନି, ଭାବିଲି। ଭାବିଲା ପରେ ସେଠୁ ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ଙ୍କ ସାଙ୍ଗରେ ଆସି ଦେଖା କରିକିରି ଆଡ଼ମିସନ୍ କରିଥିଲି। ପ୍ରଥମେ ତ ମୁଁ ଇଲେକ୍ଟ୍ରିକ୍ ବିଷୟରେ କିଛି ହିଁ ଜାଣିନଥିଲି। ସାର୍ କହିଲେ କି 3 ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ମୁଁ କହିଲି, ମୁଁ ସାର୍ଙ୍କୁ ଆଉ କିଛି କହିଲିନି। ମୁଁ ନିଜେ ନିଜେ ଭାବିଲି, ମୁଁ କହିଲି, ମୁଁ ତ ଇଲେକ୍ଟ୍ରିକ୍ ବିଷୟରେ କିଛି ଜାଣିନି, 3 ମାସରେ ହେଇପାରିବ? ତ ମୁଁ ଆପଣ ପୁରା ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି? ହଁ। କିଛି ନ ଜାଣିଥିବେ। କିଛି ମାନେ ଇଲେକ୍ଟ୍ରିକର ପଜିଟିଭ ନେଗେଟିଭ କୋଉଟା ବି ମୁଁ ଜାଣିନଥିଲି। ଯେତେବେଳେ ମୁଁ ଏଠିକି ଆସିଲି, ସାରଙ୍କ ସାଙ୍ଗରେ କଥା ହେଲି କିଛି, ସାରଙ୍କର ଯୋଉ କଥାବାର୍ତ୍ତା ମତେ ବହୁତ ଭଲ ଲାଗିଲା। ତାପରେ କିଛି ନିଜ ଭିତରେ ଟିକେ କନଫିଡେନ୍ସ ଆସିଲା କି ହଁ, ମୁଁ କରିପାରିବି। ତାପରେ ମୁଁ ଆସିଲି, ଆଡମିସନ କଲି। ଆଡମିସନ କରିକିରି ଯୋଉ 2 ମାସ ଥିଓରି ମୁଁ ପଢିଲି, ତା ଦେହରେ ମତେ ଲାଗୁଛି ମୁଁ 70-80% ମୁଁ ଜାଣିପାରିଲି କରେଣ୍ଟ ବିଷୟରେ, କି ଆମର ଯାହା ସବୁ ପଢା ହଉଛି, AC, fridge, washing machine, Aquaguard, water purifier. ତାପରେ ଏବେ ତାମାନେ ଆପଣ ଯେତିକି ସବୁ ଆପ୍ଲାଏନ୍ସ କଲେ, ସବୁ ଯାକ ଏଠି ମାନେ ତା ବିଷୟରେ ସବୁ ଅଭିଜ୍ଞତା ଦିଆଯାଉଛି ସମସ୍ତଙ୍କୁ? ଆଜ୍ଞା, ପୁରା ସବୁ। ଆଉ ଯୋଉମାନେ ବି, ମୁଁ ଅଲଗା ପିଲାଙ୍କୁ ରେଫର କରିବି କି ଯୋଉମାନେ ଜାଣିପାରୁନାହାନ୍ତି, ଏଠି ସେମିତି ନାହିଁ କି ଯଦି ଆମେ ସାର୍ଙ୍କୁ ଗୋଟେ କଥା ପଚାରି ଦଉଛନ୍ତି, ସାର୍ ଇରିଟେଡ୍ ହଉଛନ୍ତି। ଏଠି ସେମିତି ନାହିଁ। ଏଠି ସାର୍ ଆମକୁ କହୁଛନ୍ତି କି ଯେ ତମେ ଯଦି ନ ବୁଝି ପାରୁଛ, ତମେ ଆମକୁ ଆଉ ଥରେ ପଚାର, ଆଉ ଥରେ ପଚାର। ଏଇ ଜିନିଷଟା ମାନେ ମତେ ବହୁତ ଭଲ ଲାଗିଲା। ଟିଚରଙ୍କର ଯୋଉ ଫ୍ରେଣ୍ଡଲି ବିହେଭ, ଯେମିତିକି ଟିଚର ଷ୍ଟୁଡେଣ୍ଟ ସହିତ, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ନୁହେଁ, ଗୋଟେ one type of friendly circumstances, ଯୋଉଟା କି ମାନେ ସବୁ ଷ୍ଟୁଡେଣ୍ଟକୁ ସହିଲା ଭଳିଆ। ଯିଏ କୌଣସି ଷ୍ଟୁଡେଣ୍ଟ ଆସିଲେ ବି, ସିଏ ତାକୁ ଗ୍ରାଉଣ୍ଡ ଲେଭେଲରେ ଆସିଲେ ବି, ସିଏ ଇଜିଲି ସେ ଶିଖିପାରିବ ଜିନିଷ। ସାର୍ ଦେଖନ୍ତୁ, ମୁଁ ଯଦି ଆସିକିରି ଗ୍ରାଉଣ୍ଡ ଲେଭେଲ ମୁଁ ଆଜି ମୁଁ ଯେତେବେଳେ ଯାଉଛି, ବର୍ତ୍ତମାନ ଫିଲ୍ଡ ଉପରୁ କାମ କରିବା ପାଇଁ ଯାଉଛି, ମୋର ନିଜ ଭିତରେ ଯଦି କନଫିଡେନ୍ସ ଆସିପାରୁଛି, ତ ଅଲଗା ପିଲାଙ୍କର କାହିଁ ଆସିପାରିବାନି? ବହୁତ ବଢିଆ। ତାପରେ ବର୍ତ୍ତମାନ ଆପଣ କ'ଣ କୋର୍ସ ସରିଲାଣି ନା? ନାଇଁ, ମୋର କୋର୍ସ ସରିନି। ମୁଁ ଆଉ 15 ଦିନ ଅଛି। ଫିଲ୍ଡ ଉପରେ ଟ୍ରେନିଂ ଚାଲିଛି। ଆଚ୍ଛା, ମାନେ ଆପଣ ଯୋଉ କହୁଛନ୍ତି ଯେ କୋର୍ସ ସରିକି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି? ଆଜ୍ଞା। Okay, okay. Course ସରିକିରି ଏବେ ଟ୍ରେନିଂ ରେ ଅଛି। ତ ଟ୍ରେନିଂ କ'ଣ? ଫିଲ୍ଡ ଟ୍ରେନିଂ ରେ ଓକେ। ଅଛି। ଓକେ, ଫିଲ୍ଡ ଟ୍ରେନିଂ ମାନେ ଏଇଠି ଦିଆଯାଉଛି ନା ଅଲଗା କୋଉଠି? ନାଇଁ, ଫିଲ୍ଡ ଟ୍ରେନିଂ ଆମର ସବୁଆଡୁ, ଭୁବନେଶ୍ୱର ଟୋଟାଲ ଯୋଉ ନା ନା ଆମର ଟ୍ରେନିଂ ଟା ଆମର ଏଇ ଇନଷ୍ଟିଚ୍ୟୁଟ ଏଇ ଦିଆଯାଉଛି ଏଇ ଇନଷ୍ଟିଚ୍ୟୁଟ ବାହାରକୁ ଯିବାକୁ ପଡୁଛି? ନାଇଁ, ଏଇ ଏଇ ଇନଷ୍ଟିଚ୍ୟୁଟ institute। Sir ଦଉଛନ୍ତି, ଦୀପକ ସାର୍ ଦଉଛନ୍ତି। ଓକେ, ମାନେ ତାଙ୍କର ଯୋଉ ସର୍ଭିସ ସେଣ୍ଟର ଯୋଉ, ତାଙ୍କ ସର୍ଭିସ ସେକ୍ସନ ଯୋଉ ଅଛି, ସର୍ଭିସ ସେକ୍ସନ ସହିତ ଆପଣ ଟାଇଅପ୍ କରାଇ ତାଙ୍କ ସହିତ ଆପଣ ଯାଇକି କରୁଛନ୍ତି? ଆଜ୍ଞା। ଓକେ, ଆଉ ଆପଣଙ୍କର ଯୋଉ ପଢାଟା, ପଢା ହେଲା ପରେ ବର୍ତ୍ତମାନ ଯୋଉ କହିଲେ ମୂଳରୁ ଆସିଥିଲେ ଆପଣ ଗ୍ରାଉଣ୍ଡ ଲେଭେଲ, ତ ବର୍ତ୍ତମାନ କନଫିଡେଣ୍ଟ ଆଉ ଆଗର କନଫିଡେଣ୍ଟ ଭିତରେ କ'ଣ ଡିଫରେଣ୍ଟ, କ'ଣ ଆପଣ ମାନେ ଚେଞ୍ଜେସ୍ ହେଇଛି? ସାର୍, ମୁଁ ବର୍ତ୍ତମାନ ତ ଭାବୁଛି ଇଏ ହୋମ୍ ଆପ୍ଲିକେସନ କରିକିରି ବି ମୁଁ ଇଲେକ୍ଟ୍ରିକ କାମ କରିପାରିବି। ମୋ ଭିତରେ ଏତେ କନଫିଡେନ୍ସ ଆସିପାରିଛି କି ଯୋଉ ଡର ଲାଗେ କି ହଁ, କରେଣ୍ଟଟା ଆମକୁ କୋଉଠି ମାରିବ କି ଇଏ ହବ କି ସକ୍ ଲାଗିବ, କିନ୍ତୁ ବର୍ତ୍ତମାନ ତା ବିଷୟରେ ଯେତେବେଳେ ଜାଣି ସାରିଲା ପରେ ଇଜି ଲାଗୁଛି, ନର୍ମାଲ ଲାଗୁଛି, କିଛି ନାହିଁ। ସମସ୍ତଙ୍କୁ ଇଲେକ୍ଟ୍ରିକ ସକ୍ ଡର ଲାଗେ। ଡର ଲାଗେ। ଯେହେତୁ ଜଣେ ଶିକ୍ଷା ନେଲା ପରେ ସେ ଜିନିଷଟା ଡରଟା ଛାଡ଼ିଯାଏ, କାହିଁକି ନା ସେ ସେଇ ଶିକ୍ଷାଟା ଯେତେବେଳେ ହବ, କେତେବେଳେ ନା ପ୍ରାକ୍ଟିକାଲି ସେ ଜିନିଷଟା କରାଯାଏ ନିଶ୍ଚୟ। ଆଜ୍ଞା। ଆଉ ଆପଣ ବର୍ତ୍ତମାନ ଯୋଉ ଟ୍ରେନିଂ ନେଉଛନ୍ତି ବର୍ତ୍ତମାନ, ଆଉ ମାନେ ଭାବୁଛନ୍ତି 15 ଦିନ ପରେ ଆପଣ ନିଶ୍ଚୟ ଗୋଟେ ଭଲ ଟେକ୍ନିସିଆନ ଭାବେ ପରିଗଣିତ ହେବେ? ହଁ, ନିଶ୍ଚିନ୍ତ ସାର୍। 15 ଦିନ ପରେ ମୁଁ ପୁରା ଆରାମସେ ଭଲ ଟେକ୍ନିସିଆନ ହେଇକିରି ଇନଷ୍ଟିଚ୍ୟୁଟ ପାଇଁ ଗର୍ବ ଏବଂ ଗୌରବ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ ଦର୍ଶକମାନଙ୍କୁ? ମୁଁ ମେସେଜ ଏଇଆ କରୁଛି କି ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଶିଖିବା ପାଇଁ, ତ ଡିଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଆସନ୍ତୁ। ଏଠିକାର ସାରଙ୍କର ବ୍ୟବହାର ଏବଂ ପାଠ ପଢ଼ିବା ଶୈଳୀ ବହୁତ ଭଲ। ଆପଣ ଆସିଲେ ଆରାମସେ ଶିଖିପାରିବେ। ବହୁତ ବହୁତ ଧନ୍ୟବାଦ ମୋତିଲାଲ ଭାଇ। ତ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆମେ ଆଶା କରୁ। ଆଉ ଆପଣମାନଙ୍କୁ ମଧ୍ୟ ମେସେଜ ଯିବ ଯେ କି ଆପଣ ଆସନ୍ତୁ, ଆପଣ ମିଟ୍ କରନ୍ତୁ। ଆଉ ମୋ କହିବା କଥା, ତାଙ୍କର ଇଣ୍ଟରଭ୍ୟୁ ଆପଣ ଭାବିବେନି ଯେ ଏ ଗୋଟେ ଆସିକିରି ମୁଁ ଫେଲ୍ ହେବି। ନିଶ୍ଚୟ ଆସନ୍ତୁ, ଆପଣ ନିଜର କ୍ୟାରିୟର ବନାନ୍ତୁ। ଆଉ ମୁଁ ଆଶା କରେ ଆପଣମାନଙ୍କ ବି କ୍ୟାରିୟର ସଫଳ ହଉ। ଧନ୍ୟବାଦ। ନମସ୍କାର।